आज ଆମେ ପଢିବା ପରିବାର। ପରିବାର ଜାଣିଛ? ପରିବାରରେ ଆମେ ଯୋଉ ରହୁଛୁ ଆମ ଘରେ ଯୋଉ ମାନେ ସବୁ ଲୋକ ରହୁଛନ୍ତି ସଦସ୍ୟ ସେଇମାନଙ୍କୁ ନେଇକି ପରିବାର। ପରିବାର ତାହେଲେ ତମ ଘରେ ସମସ୍ତେ ଅଛନ୍ତି? କିଏ କିଏ ଅଛନ୍ତି? କାମ କରିଲେ ତମ ଘରେ କିଏ କିଏ ଅଛନ୍ତି? ଜେଜେ ମା ଅପା ମାମା ବାପା ଦିଦି କେତେ ଅଛନ୍ତି? ଆଉ ତମ ଘରେ କିଏ ଅଛନ୍ତି ସବୁ? ଜେଜେ ମା ମମ୍ମି ଦିଦି ବାପା ବାପା ରୁହି ତମ ଘରେ କିଏ ଅଛନ୍ତି? ବାପା ମାମା ବାପା ଛୁଆବି ଜେଜେ ଅପା ମା ଆଉ କାହ୍ନୁ ଭାଇ କାହ୍ନୁ ଭାଇ ତମ ଘରେ କିଏ ଅଛନ୍ତି? ଜେଜେ ବାପା ମମ୍ମି ମୁଁ ତୁ ଆଉ ଦିଦି ତମ ଘରେ କିଏ ଅଛନ୍ତି? ତମ ଘରେ କିଏ ଅଛନ୍ତି? ନାନୀ ହଁ ବୁଆ ମୁଁ ଆଉ ବାପା ବାପା ହଉ ଠିକ ଅଛି ତାହେଲେ ଆମେ ଚିହ୍ନିବା ପରିବାରରେ ସବୁ କିଏ କିଏ ରୁହନ୍ତି। କିଏ କିଏ? ଜେଜେ ବାପା ଜେଜେ ବାପା ଇଏ ହଉଛନ୍ତି ଜେଜେ ମା। ଜେଜେ ବାପା କିଏ? ବାପାଙ୍କର ବାପା ବାପାଙ୍କର ବାପାଙ୍କୁ ଆମେ କହୁ ଜେଜେ ବାପା। ବାପାଙ୍କର ବୋଉକୁ ଆମେ କହୁ ଜେଜେ ମା। ବଡ ବାପା ବଡ ବୋଉ ବଡ ବାପା କିଏ? ବାପାଙ୍କର ବଡ ଭାଇକି କହନ୍ତି ବଡ ବାପା। ବଡ ବାପାଙ୍କୁ ସ୍ତ୍ରୀ କହନ୍ତି ବଡ ବୋଉ। ତାପରେ ବାପା ବୋଉ ତମେ ସବୁ ବୋଉ କଣ ଡାକ? ତୁ କଣ ଡାକୁ? ବୋଉ ମାମା ଡାକୁ ମାମା ବୋଉ। ହଉ ଏବେ ସବୁ ବୋଉ ଡାକିବ ନା ମାମା ଡାକିବ? ତ ବୋଉ ରୁହି ତ ମାମା ତମକୁ କଣ ଡାକୁ? ବସ ବସ ତ ବୋଉ କଣ କରେ? ଟିଫିନ ଦେ ଖାଇବାକୁ ଦେ। ଆଉ ତୋ ବୋଉ କଣ କରେ? ବୋଉ ଗେଲ କରନ୍ତି? ବୋଉ ମାନେ ଗେଲ କରନ୍ତି? ଆଉ ମାରନ୍ତି ତମକୁ ସବୁ ଦୁଷ୍ଟ ହେଲେ ମାରନ୍ତି? ବୁଝେଇକି ପାଠ ପଢାନ୍ତି? ମା ମାନେ ବୁଝେଇକି ପାଠ ପଢାନ୍ତି। ଆଉ ଇଏ ହେଲେ ଦାଦା। ଦାଦା କିଏ? ବାପାଙ୍କର ସାନ ଭାଇ କହନ୍ତି ଦାଦା। ଇଏ ହେଲେ ଭାଇ। ସବୁ ଭାଇ ଅଛନ୍ତି? ଇଏ ହେଲେ ଭଉଣୀ। ଇଏ ହେଲେ ଖୁଡି। ଦାଦାଙ୍କର ସ୍ତ୍ରୀ ଖୁଡି। ଖୁଡିକି ତୁ କଣ ଡାକୁ? ଛୁଆ ଗେଲ କରନ୍ତି? ଗେଲ କରନ୍ତି ତତେ ତ ଛୁଆ ଗେଲ କରନ୍ତି? ତତେ ଗେଲ କରନ୍ତି? ଛୁଆ ନାହାନ୍ତି ତୋର ଛୁଆ ବି ଅଛନ୍ତି? ତୋର ଖାଲି ବଡ ମମ୍ମି ଅଛନ୍ତି ବଡ ବୋଉ ଗେଲ କରନ୍ତି ତତେ? ଚକଲେଟ ଦିଅନ୍ତି? ଆଉ ଜେଜେ କଣ ଦିଅନ୍ତି? ମମ୍ମି ପଇସା ଦିଏ। ଜେଜେ କଣ କରନ୍ତି? ଜେଜେ ଗେଲ କରନ୍ତି? ଜେଜେ ବୁଲେଇବା ପାଇଁ ନିଅନ୍ତି ପୂଜା ଯାତ୍ରା ଜେଜେ ବୁଲେଇବା ପାଇଁ। ଆଉ ଜେଜେମା ପଇସା ଦିଅନ୍ତି? ଗେଲ କରନ୍ତି? ଚକଲେଟ ଦିଅନ୍ତି? ଆଉ ଗପ କୁହନ୍ତି? ତାହେଲେ ଆମ ପରିବାରରେ ରହୁଥିବା ଲୋକମାନେ ଆମକୁ ସମସ୍ତେ ଭଲ ପାଆନ୍ତି। ସମସ୍ତେ ଭଲ ପାଆନ୍ତି। ଭେରି ଗୁଡ୍।